ହ୍ୟାଲୋ, ଆଜି ମୁଁ ଆପଣଙ୍କୁ ଆମ ଓଡ଼ିଶାର ପ୍ରସିଦ୍ଧ ଡାଲମା, ଗୋଟେ ସାଂଘାତିକ ଡାଲମା ରେସିପି ବନେଇକି ଦେଖେଇବି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଡାଲମା ପାଇଁ ମୁଁ ଏଇଠି ସବୁତକ ପରିବାକୁ ଧୋଇକିନା ଏଇଠି ଛାଣିକି ରଖିଦେଇଛି। ତ କ'ଣ କ'ଣ ପରିବା ନେଇଛି, ମୁଁ ଗୋଟି ଗୋଟି କରି ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଫାଷ୍ଟ ତ ଏଇଟା ଆଳୁ କାଟିକି ନେଇଛି, ବାଇଗଣ, ଏଇଟା ଅମୃତଭଣ୍ଡା, ଝୁଡ଼ଙ୍ଗ, ଏଠି ଅଛି ବିନ୍ସ। ତା ଛଡ଼ା ଏଠି ମୁଁ ନେଇଛି କଖାରୁ, ଆଉ ଏଇଟା ହେଉଛି ସାରୁ, କଞ୍ଚା କଦଳୀ, ଏମିତି ସବୁ ପ୍ରକାର ପରିବା ନେଇଛି। ଆଉ ଗୋଟେ ଟମାଟୋକୁ ମୁଁ କାଟିକିନା ନେଇଯାଇଛି। ତା ଛଡ଼ା ମୁଁ ଏଇଠି ବୁଟ ଡାଲିକୁ 2 ଘଣ୍ଟା ହେଲା ବତୁରେଇକି ରଖିଥିଲି, ଆଉ ତା ସାଙ୍ଗରେ ହରଡ଼ ଡାଲି ମିଶାଇ ଦେଇଛି। ତ ବୁଟ ଡାଲି, ହରଡ଼ ଡାଲି ଏଇଠି ମିଶିକିନା ଡାଲମାଟା ହେବ, ତ ଡାଲମାଟା ବହୁତ ହି ଟେଷ୍ଟି ବନିବ, ପୁରା ମନ୍ଦିର ଡାଲମା ଭଳିଆ। ତ ବୁଟ ଡାଲି ଦେଖନ୍ତୁ, ଆମର ଏଇଠି ବତୁରି ଯାଇଛି ଭଲ କି। ତ ଚାଲନ୍ତୁ, ଏଇଠି ଗ୍ୟାସ୍ ଲଗେଇକିନା ମୁଁ କୁକର୍କୁ ବସେଇଦେଲି। ଏଇଠି ଗୋଟେ ଚାମଚ ରିଫାଇନ୍ ଅଏଲ୍ ନେଇଗଲି। ଏବେ ୟା ଉପରେ ମୁଁ ପରିବାକୁ ଦେଇକିନା ମୁଁ ପରିବାକୁ ଟିକେ ଏମିତିଆ ଭାଜିଦେବି। ଏମିତିଆ ତେଲରେ ଟିକେ ଭାଜିଦେଲେ ଏ ଡାଲମାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତା ଉପରେ ଏବେ ମୁଁ ଏଇ ଯେଉଁ ଡାଲିକୁ ଧୋଇକି ରଖିଥିଲି, ତାକୁ ପକାଇଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ଆଉ ଗୋଟେ ତେଜପତ୍ର ନେଇଗଲି। ଏବେ ଏସବୁକୁ ଗୋଳେଇ ଦେବା ଆମେ ଭଲକିନା। ଏମିତି ଡାଲମାଟି ବନାନ୍ତୁ ଘରେ, ପୁରା ବଢ଼ିଆ ଟେଷ୍ଟି ଲାଗିବ। ଅରୁଆ ସାଙ୍ଗକୁ ଡାଲମାଟା ବହୁତ ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ଏଇଟା ମୁଁ ଟିକେ ଗୋଳେଇ ଦେଲା ପରେ ଏବେ ସେଥିରେ ଆମେ ପାଣି ଦେଇଦେବା। ପାଣି ପରିବା ଆଉ ଡାଲିକୁ ଦେଖିକିନା ପାଣିଟା ଦିଆଯିବ। ଏବେ ଏସବୁକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ପ୍ରେସର କୁକରକୁ ଘୋଡ଼ଣୀ ତାର ଲଗେଇଦେବା ଆଉ ଦୁଇଟି ସିଟି ଦେବା। ଦୁଇଟି ସିଟିରେ ଆମର ପରିବା ଆଉ ଡାଲି ସିଝିଯିବ ଭଲ କିନା। ଏବେ ମୁଁ ଆପଣଙ୍କୁ କୁକର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ପରିବା ପୁରା ପରଫେକ୍ଟ ସିଝିଛି ଆଉ ଡାଲି, ବୁଟ ଡାଲି ଫାଳ ଫାଳ ହେଇକିନା ଗୋଟାଳିଆ ଅଛି, ଆଉ ହରଡ଼ ଡାଲି ସିଝି ଯାଇଛି। ତ ଏମିତିଆ ହିଁ ଆମକୁ ଦରକାର ଡାଲିଟା। ତ ଏବେ ଚାଲନ୍ତୁ ଛୁଙ୍କ ନେବା। ତ ସେଥିପାଇଁକିନା ମୁଁ ଏଇଠି ନେଇଗଲି 2 ଚାମଚ ତେଲ। ଆପଣ ତେଲ ଜାଗାରେ ଘିଅ ବି ନେଇପାରିବେ। ସେଥିରେ ପଞ୍ଚ ଫୁଟଣ ଦେଇଦେଲି, ହିଙ୍ଗୁ ଟିକିଏ ଦେଇଦେଲି, ଆଉ ଅଦା ଟିକେ ଏଇଠି କୋରିକି ନେଇଯାଇଛି, ଶୁଖିଲା ଲଙ୍କା ଦୁଇଟା ଦେଇଦେଲି। ଲାଷ୍ଟରେ ଟିକେ ଅଧା ଚାମଚ ମୁଁ ଲଙ୍କା ଗୁଣ୍ଡ ଦେଇଦେଲି। ଏବେ ଏଇ ଛୁଙ୍କଟାକୁ ଆମେ ଡାଲମାରେ ଦେଇଦେବା। ଡାଲମାରେ ଛୁଙ୍କଟା ଯଦି ଭଲକିନା ହେଇଥିବ, ତ ଡାଲମାଟା ପୁରା 100 100ରେ ପୁରା ଅରୁଆ ସାଙ୍ଗରେ ଟେଷ୍ଟଟା ଆସିଯିବ ତାର। ତା ଉପରେ ଟିକେ ଭଜା ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେଲି। ଏବେ ଏସବୁକୁ ଗୋଳେଇ ଦେବା। ଅରୁଆ ଭାତ, ଡାଲମା, ଘିଅ ଟିକେ ପଡ଼ିବ, ଓଉ ଖଟାଟେ ହେବ, ଆଉ ତାପରେ ଖାଇବେ, ମୋତେ କହିବେ କେମିତି ଲାଗିଲା ଟେଷ୍ଟ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆସିବ। Thank you.